Hi everyone, welcome you all to the channel. ଆଜି ଆମେ ଆଉ ଗୋଟେ ଯୋଉ ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ ମୁସଲିମ ମାନଙ୍କ ଦ୍ୱାରା ହେଇଥିଲା ତା ବିଷୟରେ ପଢିବା। ଦେଖ ଫାଷ୍ଟ ହେଉଛି କ'ଣ ନା ଟିଟୁ ମିର୍ ଯୋଉ ମୁଭମେଣ୍ଟଟା ଲିଡ୍ କରିଥିଲେ ସେଟା 1920ରେ ଷ୍ଟାର୍ଟ ହେଇଥିଲା ହେଲା 1920ରେ। ଟିଟୁ ମିର୍ଙ୍କର ପ୍ରକୃତ ନାମ କ'ଣ ଥିଲା ନା ମୀର ନିଥାର ଅଲି, ଆଉ ସିଏ ଜଣେ ଫଲୋଅର ଥିଲେ ସୟଦ ଅହମ୍ମଦ ଯିଏକି ରାୟବରେଲୀର ଥିଲେ। ତମେ ଜାଣିଛ ସୟଦ ଅହମ୍ମଦ ଅଫ୍ ରାୟବରେଲୀ କୋଉ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ? ୱାହାବୀ ମୁଭମେଣ୍ଟ ହେଲା। ତାପରେ ସିଏ କ'ଣ ପ୍ରଚାର ପ୍ରସାର କରିବାକୁ ଚାହୁଁଥିଲେ ନା ଫଣ୍ଡାମେଣ୍ଟାଲ ଡକ୍ଟ୍ରିନ୍ ଯୋଉ ଥିଲା ତାଙ୍କର ଇସଲାମ ଧର୍ମର ସେଗୁଡ଼ା ସବୁ ପ୍ରଚାର ପ୍ରସାର କରିବାକୁ ଚାହୁଁଥିଲେ। ଆଉ ଏଇ ଯୋଉ ମୁଭମେଣ୍ଟଟା ସେମାନେ ଷ୍ଟାର୍ଟ କରିଥିଲେ କୋଉଠି ନା ଆମର ବେଙ୍ଗଲରେ ଷ୍ଟାର୍ଟ ହେଇଥିଲା। ଆଉ ସେମାନେ ହିନ୍ଦୁଇଜିମକୁ ଆଉ ଲ୍ୟାଣ୍ଡଲର୍ଡ କ୍ଲାସକୁ ଅପୋଜ କରୁଥିଲେ। ତାପରେ ଆସୁଛି କ'ଣ ସେମାନେ ଗୋଟେ ରିବେଲିୟନ ମଧ୍ୟ ଷ୍ଟାର୍ଟ କରିଥିଲେ ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟରେ, ବଟ୍ ଦ୍ୟାଟ୍ ୱାଜ୍ ରୁଥଲେସଲି ସପ୍ରେସ୍ଡ ବାଇ ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ଆଉ ସେମାନେ ଚାହୁଁଥିଲେ କ'ଣ? ସେମାନେ ଚାହୁଁଥିଲେ ମୁସଲିମ ମାନେ ଆଉ ହିନ୍ଦୁ ମାନେ କେମିତି ଅଲଗା ଦେଖାଯିବେ, କେମିତି ବାହାରୁ ଦେଖିକି ମାନେ ଦୂରରୁ ଦେଖିକି ଜାଣିଦେବ କି ଇଏ ଜଣେ ହିନ୍ଦୁ ଇଏ ଜଣେ ମୁସଲିମ। ସେଥିପାଇଁ ସେ ଚାହୁଁଥିଲେ ମୁସଲିମ ମାନଙ୍କୁ ତାଙ୍କ ଡ୍ରେସ୍ କୋଡ୍ ଚେଞ୍ଜ କରିବାକୁ, ସୋ ଦ୍ୟାଟ୍ ଦେ କ୍ୟାନ୍ ବି ଇଜିଲି ଡିଷ୍ଟିଂଗୁଇଶ୍ଡ ଫ୍ରମ୍ ଦ ହିନ୍ଦୁସ୍ ହେଲା। ତାପରେ ତାପରେ ଦେଖ ତାଇୟୁନି ମୁଭମେଣ୍ଟ, ସେଟା କରାମତ ଅଲି ଯିଏକି ଜୌନପୁରରେ ଷ୍ଟାର୍ଟ କରିଥିଲେ ଏଇ ମୁଭମେଣ୍ଟଟାକୁ, ତାଇୟୁନି ମୁଭମେଣ୍ଟ। ସେଟା କ'ଣ ପାଇଁ ଷ୍ଟାର୍ଟ ହେଇଥିଲା ନା ଫରାଇଜି ମୁଭମେଣ୍ଟ ଏଗେନଷ୍ଟ ଇଏ ଷ୍ଟାର୍ଟ ହେଇଥିଲା। ଆମେ ଜାଣିଛନ୍ତି ଫରାଇଜି ମୁଭମେଣ୍ଟ କ'ଣ ପାଇଁ ହେଇଥିଲା? ସେ କହିଲେ ଫ୍ରାଇଡେ ପ୍ରେୟାର ହବନି କି ଇଦ୍ ପ୍ରେୟାର ହବନି। କ'ଣ ପାଇଁ? ଏଟା ଯେହେତୁ ଦାରୁଲ ହର୍ବ ଅଛି, ଯେହେତୁ ଆମେ ବ୍ରିଟିଶ ମାନଙ୍କ ଅଣ୍ଡରରେ ଅଛନ୍ତି। କିନ୍ତୁ ଏମାନେ କହିଲେ ତାଇୟୁନି ମୁଭମେଣ୍ଟ ବାଲା କ'ଣ କହିଲେ? କହିଲେ ନା ନା ଆମେ ବ୍ରିଟିଶ ମାନଙ୍କ ଅଣ୍ଡରରେ ଅଛନ୍ତି ଠିକ୍ ଅଛି, ବଟ୍ ଆମକୁ ରିଲିଜିୟସ୍ ଫ୍ରିଡମ୍ ମିଳୁଛି, ସେଥିପାଇଁ ଆମର କ'ଣ ଆମର ଇଦ୍ ପ୍ରେୟାର ଆଉ ଫ୍ରାଇଡେ ପ୍ରେୟାର କଣ୍ଟିନ୍ୟୁ ରହିବ ହେଲା। ତାପରେ ଆସୁଛି ଶେଷକୁ ଗୋଟେ ଛୋଟିଆ ମୁଭମେଣ୍ଟ ଅହଲି କୁରାନ ମୁଭମେଣ୍ଟ, ଯୋଉଟାକି ମୌଲବୀ ଚକ୍ରବର୍ତ୍ତୀ ଷ୍ଟାର୍ଟ କରିଥିଲେ ହେଲା। ଆଜି ଏତିକି ହେଉଛି ଯୋଉ ରିଜିଓନାଲ ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ ମୁସଲିମ ମାନଙ୍କର ଥିଲା, ଆଜି ଏଇଠି ସରିଲା। ଆମେ ତାପରେ ପଢିବା ନ୍ୟାସନାଲ ଯୋଉ ମୁଭମେଣ୍ଟ ଥିଲା ମୁସଲିମ ମାନଙ୍କର, ସେଟା ଗୋଟେ ଭିଡିଓରେ ସରିଯିବ। ତାପରେ ଆମେ ଶିଖ ମାନଙ୍କର ମୁଭମେଣ୍ଟ ବିଷୟରେ ପଢିବା। ଯଦି ଭିଡିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ କରିବେ। ଥ୍ୟାଙ୍କ୍ସ ଫର ୱାଚିଂ।